ସମସ୍ତଙ୍କୁ ସୁସ୍ୱାଗତ। ଆମେ ପୂର୍ବ ଶ୍ରେଣୀରେ ବାକ୍ୟର ଗଠନାତ୍ମକ ରୂପ ବିଷୟରେ ଜାଣିଥିଲେ। ଗଠନାତ୍ମକ ରୂପରେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଆଉ ମିଶ୍ର ବାକ୍ୟ ବିଷୟରେ ପଢ଼ିଥିଲେ। ଆଜି ଆମେ ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ବିଷୟରେ ପଢ଼ିବା। ବାକ୍ୟର ପ୍ରକାର୍ଯ୍ୟାତ୍ମକ ରୂପ ଅନୁସାରେ ବାକ୍ୟ 5 ପ୍ରକାର। ତେବେ ଆମେ ତାକୁ ଗୋଟି ଗୋଟି କରି ଆଲୋଚନା କରିବା। ପ୍ରକାର୍ଯ୍ୟାତ୍ମକ ରୂପ ମାନେ ବ୍ୟବହାର ଦୃଷ୍ଟିକୋଣରୁ ଆମକୁ ବାକ୍ୟ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି। ଆମେ ତାକୁ ଗୋଟେ ଗୋଟେ କରି ଆଲୋଚନା କରିବା। ପ୍ରଥମେ ଆସିବା ଆମେ ବିବୃତି ସୂଚକ ବାକ୍ୟ। ବିବୃତି ସୂଚକ ବାକ୍ୟ ଆମେ ତାକୁ ପ୍ରଥମେ 2ଟି ଉଦାହରଣ ନେଇଛେ। କରୋନା ଏକ ମହାମାରୀ ରୋଗ, ତାରିଣୀ ଜଣେ ଉତ୍ତମ ଛାତ୍ର। ଏଇଠି ଆମେ କ'ଣ କରୁଛେ ନା ଗୋଟେ ବିବୃତିଟେ ଦେଉଛି ଯେ କରୋନା ଏକ ମହାମାରୀ ରୋଗ, ତା ଉପରେ ବା ଏଇ କରୋନା ରୋଗ ଉପରେ ଆମର ଗୋଟେ ବକ୍ତବ୍ୟ ରଖୁଛେ ବା ଗୋଟେ ବିବୃତିଟେ ଦେଉଛେ ବା ଗୋଟେ ଷ୍ଟେଟମେଣ୍ଟଟେ ଦେଉଛେ। ତେଣୁ ଏହା ଗୋଟେ ହେବ ବିବୃତି ସୂଚକ ବାକ୍ୟ। ତେବେ ସଂଜ୍ଞା କ'ଣ ହେବ? କୌଣସି ନିର୍ଦ୍ଦିଷ୍ଟ ବିଷୟ ଉପରେ ବିବୃତି ଦେବା ବା ବକ୍ତବ୍ୟ ଦେବା ହେଉଛି ବିବୃତି ସୂଚକ ବାକ୍ୟ। ଆସିବା ଆମେ ଆଉ ଏକ ପ୍ରକାର ରୂପକୁ, ଅନୁରୋଧ ଏବଂ ଆଦେଶ। ନାଁରୁ ହିଁ ଜଣାପଡ଼ୁଛି ବାକ୍ୟଟି ଅନୁରୋଧ ସୂଚକ ହେଇଥିବ କିମ୍ବା ଆଦେଶ ସୂଚକ ହେଇଥିବ। ଯେମିତି ଗୋଟେ ଅନୁରୋଧ ସୂଚକ ଆସିବା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ। ଏଇଠି ଆମେ କ'ଣ କରୁଛେ? ଅନୁରୋଧ କରୁଛେ, ଆଜ୍ଞା ଟିକେ ରାସ୍ତା ଟିକେ ଛାଡ଼ିବେ କି? ଏଇଟା ଆମେ କ'ଣ କରୁଛେ? ଅନୁରୋଧ କରୁଛେ। ତେଣୁ ଏଇଟା ହେବ ଅନୁରୋଧ ସୂଚକ ବାକ୍ୟ। ଆଉ ଗୋଟେ ଆସିବା ଆଦେଶ, ଘରଟିକୁ ସଫା କର। ଏଇଟା ଆମେ ଜଣକୁ ଆଦେଶ ଦେଉଛେ। ସମସ୍ତେ ଚୁପଚାପ ରୁହ, ସମସ୍ତେ ଧାଡ଼ିରେ ଛିଡ଼ା ହୁଅ। ଏଇଟା ଗୋଟେ ଗୋଟେ ଆଦେଶ ସୂଚକ ବାକ୍ୟ। ତେଣୁ ଏଇ ବାକ୍ୟ ଗୁଡ଼ାକ ଅନୁରୋଧ ଯଦି ରହିଲା ବା ଗୋଟେ କୌଣସି ଯାହାକୁ ଆମେ କାହାକୁ ଗୋଟେ ଆଦେଶ ଦେଲେ କିମ୍ବା ଅନୁରୋଧ କଲେ, ତାହା ହେବ ଆଦେଶ ବା ଅନୁରୋଧ ସୂଚକ ବାକ୍ୟ। ଆମେ ସଂଜ୍ଞାକୁ ଆସିବା। ଅନୁରୋଧ ବା ଆଦେଶ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ବା ଆଦେଶ ସୂଚକ ବାକ୍ୟ କୁହାଯାଏ। ଆସିବା ଆଉ ଏକ ପ୍ରକାର ବାକ୍ୟକୁ, ପ୍ରଶ୍ନ ସୂଚକ ବାକ୍ୟ। ସୁମନ ଆସିଲେ କି? ବର୍ଷା କୁଆଡ଼େ ଗଲେ? ଏଇ ଟାଇପ୍ର ଯଦି ଆମର ଯଦି ଆମେ ବାକ୍ୟରେ ପ୍ରଶ୍ନ ପଚାରିବା, ସେଇ ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିବା। ଆଉ ଗୋଟେ କଥା ମନେ ରଖିବା ଉଚିତ, ଆମେ ପ୍ରଶ୍ନ ସୂଚକ ବାକ୍ୟ ଲେଖି ସାରିଲା ପରେ ଆମର ପ୍ରଶ୍ନ ସୂଚକ ବିରାମ ଚିହ୍ନ ରହିବ। ଏଇ ପ୍ରଶ୍ନ ସୂଚକ ବିରାମ ଚିହ୍ନ ରହିବ। ତେବେ ସଂଜ୍ଞାରେ ଆମର କ'ଣ ହେବ? କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନ ସୂଚକ ବାକ୍ୟ କୁହାଯାଏ। ଯେଉଁ ବାକ୍ୟରେ ଆମେ କିଛି ପ୍ରଶ୍ନ ରଖିଥାଉ ବା ପ୍ରଶ୍ନ କରିଥାଉ, ସେଇ ବାକ୍ୟକୁ ଆମେ ପ୍ରଶ୍ନ ସୂଚକ ବାକ୍ୟ କହିବା। ଆସିବା ଆଉ ଗୋଟେ ପ୍ରକାର ବାକ୍ୟକୁ, ବିସ୍ମୟ ସୂଚକ ବାକ୍ୟ। ପୁରୁଷୋତ୍ତମ କି ବଢ଼ିଆ ନାଚନ୍ତି, ଦୀପ୍ତିର ହସ୍ତାକ୍ଷର କେତେ ସୁନ୍ଦର। ଏଇ ଯେଉଁ ଆମେ କହୁଛେ, ଏଇଥିରେ ଆମେ ବିସ୍ମୟ ପ୍ରକାଶ କରୁଛେ ବା ଆଶ୍ଚର୍ଯ୍ୟ ହେଉଛି। ତ ଯେଉଁ ବାକ୍ୟରେ ଆମେ ଯଦି ବିସ୍ମୟ ପ୍ରକାଶ କରୁଥିବା ବା ଆଶ୍ଚର୍ଯ୍ୟ ପ୍ରକାଶ କରୁଥିବା, ତାକୁ ଆମେ ବିସ୍ମୟ ସୂଚକ ବାକ୍ୟ କହିବା। ଏବଂ ବିସ୍ମୟ ସୂଚକ ବାକ୍ୟ ଶେଷରେ ଆମର ଗୋଟେ ବିସ୍ମୟ ସୂଚକ ଚିହ୍ନ ରହିବ, ତାକୁ ଆମର ଏକ୍ସକ୍ଲାମେଟୋରୀ ମାର୍କ କହନ୍ତି। ସେ ବିସ୍ମୟ ସୂଚକ ଚିହ୍ନଟି ରହିବ। ତେବେ ସଂଜ୍ଞାକୁ ଆସିବା। ବିସ୍ମୟ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟ ସୂଚକ ବାକ୍ୟ କୁହାଯାଏ। ତେବେ ଆସିବା ଆଉ ଗୋଟେ ଶେଷ ରୂପକୁ, ନାସ୍ତି ସୂଚକ ବାକ୍ୟ। ଦିନେଶ ଦ୍ୱାରା ଏ କାମ ହେବ ନାହିଁ, ପ୍ରଦୀପ ମିଛ କହନ୍ତି ନାହିଁ। ଏଇଠି କ'ଣ ହେଉଛି? ଆମର ନାସ୍ତିର ସୂଚନା ମିଳୁଛି। ନାସ୍ତି ମାନେ ନାହିଁ, ନାହିଁର ସୂଚନା ଯେଉଁଠି ମିଳୁଥିବ ତାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହିବା। ସଂଜ୍ଞା ହେଇଯିବ, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତେବେ ଆଜି ଏଇଠି ଆମର ବ୍ୟବହାର ଦୃଷ୍ଟିରୁ ଯେଉଁ ବାକ୍ୟକୁ 5 ପ୍ରକାର ଭାଗ କରାଯାଇଛି ତା ବିଷୟରେ ଆମେ ପଢ଼ିଲେ। ପୂର୍ବରୁ ପଢ଼ିଥିଲେ ଗଠନ ଦୃଷ୍ଟିରୁ ବାକ୍ୟ 4 ପ୍ରକାର, ଆଜି ବ୍ୟବହାର ଦୃଷ୍ଟିରୁ ବା ପ୍ରକାର୍ଯ୍ୟାତ୍ମକ ରୂପ ଅନୁସାରେ ବାକ୍ୟର ରୂପ 5 ପ୍ରକାର, ସେ ବିଷୟରେ ଆମେ ଜାଣିଲେ। ତେବେ ଏଇ ଯେଉଁ ବାକ୍ୟର ରୂପର ପାଠଟି ଆଜି ଏଇଠି ସରିଲା। ଆମେ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିବା ପରବର୍ତ୍ତୀ ପର୍ଯ୍ୟାୟରେ। ତେବେ ଆଜି ଆମେ ଏଇଠି ରହିବା। ସମସ୍ତଙ୍କୁ ଧନ୍ୟବାଦ।